ଭଲ ହେଇପାରେ କି ମନ୍ଦ ହେଇପାରେ କିନ୍ତୁ ଆୱାଜ ଉଠେଇଲେ ଠିକ କଥା ପାଇଁ ଚର୍ଚ୍ଚା ହୁଏ। ଯାହା ହଉ ବହୁତ ଲୋକ ସାଧାରଣ ଲୋକ ମୋ ଅଞ୍ଚଳବାସୀ ଯେଉଁମାନେ ବହୁତ ବର୍ଷ ଧରି ନିଷ୍ପେଷିତ ହେଇକି ରହିଛନ୍ତି ବହୁତ କଷ୍ଟରେ ଅଛନ୍ତି ସେଇ ଭାଇ ଭଉଣୀମାନେ ତ ବହୁତ ହି ଖୁସି। ଆଉ ବାକି କିଛି ଚ୍ୟାନେଲ ଯେଉଁମାନେ ବିଜୁ ଜନତା ଦଳର ମୁଖପାତ୍ର ସେମାନେ ତାଙ୍କ କାମ କରିବେ। ବିଜୁ ଜନତା ଦଳ ଯେହେତୁ ବିରୋଧରେ ଅଛି ସିଏ ବିରୋଧ କରିବ, ସେଥିରେ ମୋର ପରବା ନାହିଁ କି ମୁଁ କାହାକୁ ଖାତିର ବି କରେନି। ମୁଁ ରିସେଣ୍ଟଲି ଯାଇଥିଲି ମୋ ନିର୍ବାଚନ ମଣ୍ଡଳୀରେ ଥିବା ଟାଙ୍ଗୀ ବ୍ଲକକୁ ଇନଭାଇଟେଡ ଥିଲି, ଯାଇଥିଲି କିନ୍ତୁ ସେତେବେଳେ ଯାହା ହେଲା ସମସ୍ତେ ଜାଣିଛନ୍ତି। କୋଉଠି ନା କୋଉଠି ଚୋର ଧରା ପଡ଼ିବେ ବୋଲି ଲୁଚିଲେ ବା କେହି ସାମ୍ନାକୁ ଆସିଲେ ନାହିଁ, ଗେଟ୍ ବନ୍ଦ କରିଥିଲେ, ପୁଲିସକୁ ସାମ୍ନାରେ ଛିଡ଼ା କରିଥିଲେ। ମୁଁ ଜାଣିନି, ଭଗବାନ ବି ଜାଣିବେନି କାହିଁକି ଇନଭାଇଟ୍ କଲା ପରେ ଗେଟ୍ ବନ୍ଦ ହେଇଥିଲା। ସେଟା ସେହି କହିପାରିବେ। ଯୋଉଦିନ ପୁଣି ଆଲୋଚନାକୁ ଆମେ ଯିବା, ତେଣୁ ଆୱାଜ ଉଠେଇଲି, ଲୋକ ଖୁସି ହେଲେ କିନ୍ତୁ କିଛି ଲୋକଙ୍କୁ ବହୁତ ବାଧିଲା। କିଛି ଚୋର ଟାଉଟର ଗୋଷ୍ଠୀ ଅଛନ୍ତି ଯେଉଁମାନେ ଭାବିଥିଲେ ମୋର ଆୱାଜକୁ ଦବେଇ ଦେବେ, କିନ୍ତୁ ମୋ ଆୱାଜ ନା ଦବିବ ନା କମିବ, ବରଂ ଆହୁରି ଜୋର ସେ ବଢିବ। ତେଣୁ ମୋର ସଂଘର୍ଷ ଚାଲିବ, ଲଢ଼େଇ ଚାଲିବ ଯେତେଦିନ ପର୍ଯ୍ୟନ୍ତ ମୋ ଦଳ ଭାରତୀୟ ଜନତା ପାର୍ଟି ର ସମ୍ମାନ ରହିବ। ଆମ ଦଳର ଲୋକମାନଙ୍କର, ନିଷ୍ପେଷିତ ହୋଇ ବହୁତ ବର୍ଷ ଥିବା ଲୋକମାନଙ୍କର ସବୁ କାମ ହବ, ନିରପେକ୍ଷ ଭାବରେ ବି କାମ ହବା ଦରକାର। ଗୋଟାଏ ବ୍ଲକ ସରକାରୀ ଅଫିସ, ସେ ଦଳୀୟ ଅଫିସ ନୁହେଁ। ଦଳୀୟ ଲାଇନରେ ଭତ୍ତା ବଣ୍ଟା ଯାଇ ପାରିବ ନାହିଁ। କୌଣସି ଦଳ ପାଇଁ ଗୃହ ବଣ୍ଟା ହେଇପାରିବ ନାହିଁ। ଯାହା ହବ ସମସ୍ତଙ୍କ ପାଇଁ ସମାନ ହବ। ଆଉ ସେଟା ନ ହେବା ପର୍ଯ୍ୟନ୍ତ ମୁଁ ଏମିତି ଯିବି, ଏମିତି ଲଢ଼େଇ କରିବି, ଏମିତି ସଂଘର୍ଷ କରିବି, ଆଉ ଏମିତି ଆୱାଜ ମଧ୍ୟ ଉଠେଇବି। ସେ କୋଉ ବିଜୁ ଜନତା ଦଳର ମୁଖପାତ୍ର, ଚ୍ୟାନେଲ ମୁଖପାତ୍ର, ଆଙ୍କର ମୋର କିଛି କରିପାରିବେ ନାହିଁ। ଯାହାକୁ ଯାହା କରିବାର ଅଛି କର, ଯାହାକୁ ଯାହା ଭାବିବାର ଅଛି ଭାବ। ସେ ଅଞ୍ଚଳର ଲୋକ ଖୁସି। ସେଇ ଭଉଣୀଟିକି ପଚାରିବାକୁ ପଡ଼ିବ, ସେଇ ବୟସ୍କ ଭଦ୍ର ମହିଳା ବା ଭଦ୍ର ବ୍ୟକ୍ତିଙ୍କୁ ପଚାରିବାକୁ ପଡ଼ିବ, ଅଞ୍ଚଳକୁ ଯାଇକି ତାଙ୍କ ଘର ସାମ୍ନାରେ ଛିଡ଼ା ହେଇକି ଯେ କେତେ ଥର ସେ ଆବେଦନ କରିଛନ୍ତି ଗୋଟେ ଘରଟିଏ ପାଇଁ, କେତେ ଥର ସେ ଆବେଦନ କରିଛନ୍ତି ଗୋଟେ ଭତ୍ତାଟିଏ ପାଇଁ। ସେମାନଙ୍କୁ ପଚାରିଲେ ସେଇମାନେ କହିବେ ମୁଁ ଠିକ କରିଛି ନା ଭୁଲ କରିଛି। ତେଣୁ ସେଇମାନେ ହିଁ ମୋର ପ୍ରକୃତ ସାର୍ଟିଫିକେଟ ସେଇମାନେ ଦେବେ। ଆଉ ବାକି କିଏ କଣ କହିଲା, କିଏ କଣ ଭାବିଲା, ସେଥିରେ ମୋର କିଛି ଫରକ ପଡୁନଥିଲା, ପଡିବନି, ଆଗକୁ ବି କିଛି ହବାର ନାହିଁ କି ବଦଳିବାର ନାହିଁ। ମୁଁ ଯେମିତି ଥିଲି ମୁଁ ସେମିତି ରହିବି। ଲୋକମାନଙ୍କ ହକ୍ ପାଇଁ ଲଢ଼ିବି, ଦଳର ସମ୍ମାନ ପାଇଁ ଲଢ଼ିବି, ଲୋକମାନଙ୍କ ପାଇଁ କାମ କରିବି। ଇଣ୍ଟରେଷ୍ଟିଂ ଘଟଣା ହେଲା, ଯୋଉ 2-3 ଦିନ ଏଇ ଯୋଉ କିଛି ନ୍ୟୁଜ ଚ୍ୟାନେଲ ଅଛନ୍ତି, ସେ ନ୍ୟୁଜ ବଜେଇଲେ ଗୋଟେ ଭିଉ ଗଲେ ତାଙ୍କର 4-8 ଟଙ୍କାଟେ ପାଆନ୍ତି। ତେଣୁ ସେ ଚ୍ୟାନେଲରେ 4-8 ପାଇବେ ବୋଲି ସେ ଯେତେ ପ୍ରକାର ତାକୁ ମ୍ୟାନିପୁଲେଟ କରିକି ବଜେଇବାକୁ ଚେଷ୍ଟା କଲେ, ସେମାନେ ବଜେଇଲେ।
आशा करछि 2 दिन ताको घर को चाउल किणा ही पारिबो चाउल जीव भात खाई परिवे सेतिकी पैसा 2-3 दिन रे रोजगार हो जाइथिबो तेणु मु धन्यवाद देवी तांकू भी ये जो मुवमेंटा कोठी ना कोठी मु फील करछि मते गोटे नुआ एनर्जी देइछि नुआ बल देइछि गोटे उद्यम करथिली कोन पई जे गोटे ब्लॉक रो गोटे मीटिंग होउछि तारो किछि नियम कानून अछि तारो किछि प्रोटोकॉल अछि मोर प्रश्न थिला से प्रोटोकॉल भांगी की केमिति बाहर लोक ता भितरे पसी बसिले तार उत्तर मते एपर्यंत मिलिला नाही कि से कथा काहाकू पचरा गला नाही कि से कथा को केही भी उठेले नाही कि अन्य मानक पाखकू इंटरव्यू पाई भी गले नाही जे प्रोटोकॉल केमिति भांगी की गोटे सरकारी प्रोटोकॉल भांगी की बाहर लोक केमिति ता भितरे बसिले एतिकी तो कथा एया हेइथिबो मो कथा कहला बेले मोर आवाज बड़ पाटी बुझोरे कहिथिबी जेतबेले गेट न खोला गला जेतबेले ऑफिसर माने लुचिकी रहिले ऊपर गोटे रूम रे टेम्परामेंट चेंज हेइथिबो किंतु मु सेठी काहाकू खराब भाषा रे अभद्र भाषा रे गाली देइनी कि काहा ऊपर हाथ उठेइनी चापुड़ा मारिनी कि लात मारिनी कि कौन प्रकार धमक दे नहीं मु जोर गला रे मोर प्रश्न को थोइछि जे बाहर लोक केमिति ऑफिशियल मीटिंग रे पसिकी बसी परिबे मु केवल मो प्रश्न को थोइछि जे जहार योग्यता अछि ताकू भत्ता केमिति मिलु नाही जहार योग्यता अछि ताकू घर केमिति मिली जाउछि अथवा जहार गोटे 3 महला घर आउ 4 चकिया गाड़ी अछि ताकू 2 थर आवास योजना मिलिछि जहार बयस 30 वर्ष 32 वर्ष तांको एज को बड़ा है कि 60 प्लस करी तांकू भत्ता केमिति दिया जाइछि ये थला मोर प्रश्न आ मु तथ्यर सहित जाइथिली खाली हाथ रे सेठी जाई नथिली तेणु मु जहा पचारछि तार उत्तर तो मु डेफिनेटली नेबी जेपर्यंत तार उत्तर मु पाइनी जेपर्यंत जो योग्यता थिबा लोक मानकर सब सुजोग सुविधा तांको पाखकू पहुंचे देइनी मो संग्राम चलिबो लड़ाई चलिबो केही बोली केही अटके पारिबे नाही ये बाधा विघ्न सृष्टि करि पारे किए बाहर गपी पारे से गपीबारे मोर किसी मतलब नहीं सामने जहा आसो ताकू फेस करी से दम रखी बोली आगे आउ गोटे कथा ये किछि देखिली किछि मोर हिताकांक्षी जो माने बहुत याडू सड़ू गपुचंदी मु तांको हिताकांक्षी कहबी मो विषय पॉजिटिव गप कि नेगेटिव गप मो विषय तो गपुच ना गोटे रिसेंटली गोटे बीजेडी रो मुखपात्र जड़े भौणी सी बसिकी मत गोटे लाइव रे इंटरव्यू नेले एवं सेटा थिला मु घरे बसिथिली सी स्टूडियो रे बसिथिले सेठी सी जहा कहूथिले मते टिके किछि 5 सेकंड पर 10 सेकंड पर शुभुथिला से डेफर्ड है कि आवाज जो आसूला आ मोर एटीट्यूड टा जेहेतु मु पूरा धीरे धीरे गोटे वन वर्ड इग्नोर करी कथा होउथली मुझे कहूली आपण खोजे आपण देखिए किसी लोक ताकू प्रचार प्रसार कले जे सेटा कोडे मु चुप हो गली सेटा हूँ मोर वीकनेस आगे मु सेमती किसी चुप होनी कि मोर किसी वीकनेस नथला मु जहा कहबार मुह उपरे कहिछि अरिंदम बिक्री हुए तमे ताकू चैनल रे बसई कि आडू साडू कहिकी तम चैनल को बिकिबा को चाहूछ सेइथबाई तमे बसिकी आ तांको हाथ रे वॉल्यूम कंट्रोल थाए सी चाहिए तांको कथा को जोर शुणेबे मो कथा को कम शुणेबे तेणु एमती मैनिपुलेट करिकी बसैले किछि हबो नै मु मो जगह रे रहिबी सेमती बाकी बीजेडी रो से मुखपात्र होई से दिन से मोर इंटरव्यू दउथले बा मते पचाउथले
ମୋ ହିସାବରେ ମୁଁ ଉଚିତ ଜବାବ ଦେଇଛି। କାରଣ ମୁଁ ଯଦି ପୁଣି କିଛି କହିଥାନ୍ତି ତାପରେ ପୁଣି ଚିଲେଇଥାନ୍ତେ ସବୁ ଜଣେ ମହିଳାଙ୍କୁ କେମିତି ଜବାବ ଦେଲେ, ଜଣେ ମହିଳାଙ୍କୁ କେମିତି ଏମିତି କହିପାରିଲେ। ତେଣୁ ମୁଁ ମୋର ଯେମିତି ଯେତିକି କହିବା କଥା କହିଛି, ଭ୍ରମରେ ରୁହନ୍ତୁନି। ଠିକ କାମରେ ନା ଡର ଲାଗିବ, ନା ଭୟ ଲାଗିବ, ନା ଏ ପାର୍ଟି କେବେ ବନ୍ଦ ହବ। ଏ ଆୱାଜ ସେମିତି ଉଠିବ ଆଉ ଉଠୁଥିବ ଆଗାମୀ ଦିନରେ। ଆସନ୍ତାକାଲି ବୁଧବାର ଏ ଇଣ୍ଟରଭ୍ୟୁ ପରେ ମୁଁ ସେ ଲେଟରଟା ବି ଏବେ ଫେସବୁକରେ ପୋଷ୍ଟ କରିବି ଯେ ମତେ ଲିଖିତ ଆକାରରେ ଇନଭାଇଟ୍ କରାଯାଇଛି ବ୍ଲକ ଯାଇ ଆଲୋଚନା କରିବା ଏବଂ ବିଡିଓଙ୍କର ଅର୍ଡର, ଏବିଡିଓଙ୍କର ସାଇନ୍ ସିଗ୍ନେଚର। ଏବିଡିଓ ମାନେ ସେଇ ଏବିଡିଓ ଯିଏକି ସେଠି 7-8 ବର୍ଷ ହେଲା ରହିଗଲେଣି। ନିୟମ ଅଛି 3 ବର୍ଷରୁ ଉର୍ଦ୍ଧ୍ୱ ହେଲେ ଟ୍ରାନ୍ସଫର ହବା କଥା, କିନ୍ତୁ ସେ 8 ବର୍ଷ ହେଲା ସେଠି ସେ ବସିଲେଣି ସେ ଚେୟାରରେ। ବହୁତ କମ୍ପ୍ଲେନ ଅଛି, କିନ୍ତୁ ଆଶା କରୁଛି ଯେତେବେଳେ ଆମେ ଆଲୋଚନାରେ ବସିବା କାଲି, ଆଲୋଚନା ମାଧ୍ୟମରେ ସବୁ ସମାଧାନ ହେଇଯିବ। ଆଲୋଚନାରେ ହିଁ ସମାଧାନ ଥାଏ। ସେଦିନ ଯଦି ଉପସ୍ଥିତ ଥାନ୍ତେ ବିଡିଓ ମ୍ୟାଡମ, କେହି ବି ଭିତରକୁ ପଶି ନଥାନ୍ତେ, ଆମେ 2-3 ଜଣ ଯାଇକି ଆଲୋଚନା କରିଥାନ୍ତୁ। କିନ୍ତୁ ଆମକୁ ନିଜେ ଡାକିକି ଇନଭାଇଟ୍ କରି ଆବସେଣ୍ଟ ରହିଲା ପରେ ଅଫିସ ପୁରା ଫାଙ୍କା ଲୁଚିଲେ ଗୋଟେ ରୁମରେ, ଯେତେବେଳେ ଅପମାନିତ ଲାଗିଥିଲା ବା ଖରାପ ଲାଗିଥିଲା ସେତେବେଳେ। ଆଉ ବହୁତ ଲୋକ ବି ଆଶା ନେଇକି ଯାଇଥିଲେ ଯେ ତାଙ୍କର ସମସ୍ୟାର ସମାଧାନ ହବ, କାହାକୁ ଗୋଟେ ଘରଟିଏ ମିଳିବ, କାହାକୁ ଭତ୍ତାଟିଏ ମିଳିବ। ଛୋଟିଆ କଥା ତାଙ୍କର ସେ ଲୋକଙ୍କର ସେ ଭତ୍ତା ମିଳିଗଲେ, ଘରଟିଏ ମିଳିଗଲେ କେତେ ଉପକାର ହବ, କେତେ ଆଶୀର୍ବାଦ ସେମାନେ ଦେବେ, ସେଟା ଆପଣମାନେ କଳ୍ପନା କରିପାରିବେ ନାହିଁ। ତେଣୁ ସେଇ ଆଶା ନେଇକି ସମସ୍ତେ ଯାଇଥିଲେ ଯେ ତାଙ୍କର ସମସ୍ୟାର ସମାଧାନ ହବ। କିନ୍ତୁ ଯାହା ହଉ ସେଦିନ ତ ଆଲୋଚନା ହେଇପାରିଲା ନାହିଁ। ଆସନ୍ତାକାଲି ବୁଧବାର 20 ତାରିଖ ଦିନ 11ଟା ବେଳେ ଡାକିଛନ୍ତି ବ୍ଲକକୁ, ଲେଟର ଦେଇ ଡାକିଛନ୍ତି। ସେ ଲେଟରଟା ବି ମୁଁ ପୋଷ୍ଟ କରିବି। ଆଶା କରୁଛି ଆଲୋଚନା ହବ, ସମାଧାନ ବି ହବ। ଯାହା ଅଭିଯୋଗ ରହିଛି ବା ଯାହା ନ ହେଇପାରୁଥିବା କାମ ଲୋକଙ୍କର ଅଛି ସେ କଥା ହବ। ଆଉ